ଆସନ୍ତୁ ଶୁଣିବା ମାଙ୍କ ବିଷୟରେ ନନା କ'ଣ କହୁଛନ୍ତି। ଇନ୍ଦ୍ରଧନୁ ପୋଖରୀ ଇଏ ହେଲେ ଇନ୍ଦ୍ରଧନୁ ରାଣୀ ମା ଗୁଣ୍ଡିଚା ରାଣୀଙ୍କ ପାଦରେ କଣ୍ଟା ଲାଗେ ଯେ ନିଜ ଭଗବାନ କଣ୍ଟା କାଟିଥିଲେ। ଏହି ପୋଖରୀ ଖୋଳେଇଥିଲେ। ଆଜି ଜଗନ୍ନାଥଙ୍କ ଯେଉଁ ମନ୍ଦିର ତୋଳେଇଥିଲେ ଏକରି ନାଁରେ ଜଗନ୍ନାଥଙ୍କ ରଥଯାତ୍ରା ହଉଛି। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ମା ପାଦ ଛୁଇଁବେ। ଏଠି ପାଦ ଛୁଇଁଲେ ପୁଅ ଝିଅଙ୍କର ମଙ୍ଗଳ ହୁଏ। ଯାହାର ବାଳକ ନାହିଁ ତାକୁ ବାଳକ ଦିଅ, ଦୁଇ ବାଳକ ଦେଲେ ପରମାଇ ଦିଅ, ଭିତରୁ ଉଦ୍ଧାର। ସମସ୍ତେ ହାତ ଯୋଡ଼ି ଏକ ସାଙ୍ଗରେ କହିବ। ମୋର କହିବ ହରି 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 ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ବଳରାମ ଶ୍ରୀ ବଳରାମ ଶ୍ରୀ ସୁଭଦ୍ରା ଶ୍ରୀ ସୁଭଦ୍ରା ହେ ମା ଷଷ୍ଠୀ ଦେବୀ ଶ୍ରୀ ଷଷ୍ଠୀ ଜ୍ଞାନ ପାପ ଅଜ୍ଞାନ ପାପ ଖଣ୍ଡନ କରିବ ବାଳ ଗୋପାଳଙ୍କୁ ଘଣ୍ଟ ଘୋଡ଼େଇ ରଖିବ ଆମକୁ ହସ ଖୁସିରେ ଆମ ଘରେ ପହଞ୍ଚେଇବ। ହାତ ଖୋଲିବନି ପିଲା, ହାତ ଖୋଲି ପିଲାମାନେ ଘରେ ଧରିଦେବେ। ଯେ ସ୍ୱାମୀ ସ୍ୱାମୀ ଦୃଷ୍ଟିବ, ଯେ ଅଲଗା ଅଛି ଅଲଗା ଚାଲିବ। ଆସ ତମେ ଆଗକୁ ଆସ। ତମେ ବିବାହିତ ତମ ସ୍ତ୍ରୀ ମା ଆସୁନାହାନ୍ତି। ସମସ୍ତେ ହାତ ଲଗେଇଦିଅ। ପିଲାମାନେ ସମସ୍ତେ ଲଗେଇଦିଅ। କାଟି ଗୋଟେ ଗୋଟେ ହାତ ରଖ। ଏ ମା ହାତ ଲଗେଇଦିଅ। ପଇସା ଦଉନ ହାତରେ ହାତ ରଖ। ମୋର ହରି